ବୃଦ୍ଧି ଦେଖାଦେଇଛି, ଯାହା ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପକାଇଛି। ଅକ୍ଟୋବର 6ରୁ 11 ତାରିଖ ମଧ୍ୟରେ ରୂପାର ଦାମ କିଲୋ ପିଛା 19,000 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ଏହା ରେକର୍ଡ ମୂଲ୍ୟ 1,90,000 ଟଙ୍କା ସ୍ତରରେ ପହଞ୍ଚିଛି। ସେହିପରି ସୁନା ମଧ୍ୟ ମହଙ୍ଗା ହୋଇଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 5600 ଟଙ୍କା ଏବଂ 24 କ୍ୟାରେଟ ସୁନାର ଦାମ 6120 ଟଙ୍କା ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରେ ଅକ୍ଟୋବର 5ରେ 22 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 1,09,450 ଟଙ୍କା ଥିବାବେଳେ 12 ତାରିଖ ସୁଦ୍ଧା ଏହା 1,14,650 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 1,19,400 ଟଙ୍କାରୁ 1,25,080 ଟଙ୍କାକୁ ବୃଦ୍ଧି ପାଇଛି। ରୂପାର ମୂଲ୍ୟ 5 ତାରିଖରେ 1,65,000 ଟଙ୍କା ଥିବାବେଳେ 9 ଓ 10 ତାରିଖରେ ଦୈନିକ 7000 ଟଙ୍କା ଲେଖାଏଁ ବୃଦ୍ଧି ଘଟିଥିଲା। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଏହି ଧାରା ଜାରି ରହିଲେ ରୂପାର ଦାମ ଆଗାମୀ ସ୍ତରରେ 2 ଲକ୍ଷ ଟଙ୍କା ଅତିକ୍ରମ କରିପାରେ। ଏହି ଦର ବୃଦ୍ଧିରେ ଏକାଧିକ କାରଣ ଦାୟୀ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ଦୁର୍ବଳତା ଯୋଗୁଁ ସୁନା ଆମଦାନୀ ମହଙ୍ଗା ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ପ୍ରଥମ ଥର ପାଇଁ ଆଉନ୍ସ ପିଛା 4000 ଡଲାର ଅତିକ୍ରମ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ନୀତିରେ ଅନିଶ୍ଚିତତା, ରାଜନୈତିକ ସଙ୍କଟ ଏବଂ ଆମେରିକୀୟ ସରକାରୀ ସଟ୍ଡାଉନ୍ ମଧ୍ୟ ଏହାର କାରଣ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ରୂପାର ଚାହିଦା ଶିଳ୍ପ କ୍ଷେତ୍ରରେ ବୃଦ୍ଧି ପାଇବା ମଧ୍ୟ ଏହାର ମୂଲ୍ୟ ବୃଦ୍ଧିରେ ଭୂମିକା ରହିଛି। ଯଦି ଆମେ ଆକଳନ କରିବା, ତେବେ 1990ରେ 1 କେଜି ସୁନାର ମୂଲ୍ୟ ଏକ ମାରୁତି 800 ଗାଡ଼ିର ଦାମ ସହ ସମାନ ଥିଲା। 2000ରେ ଏହା ମାରୁତି ଏଷ୍ଟିମ୍, 2005ରେ ଟୟୋଟା ଇନୋଭା, 2010ରେ ଫର୍ଚୁନର ଏବଂ 2019ରେ ବିଏମ୍ଡବ୍ଲ୍ୟୁ କାରର ମୂଲ୍ୟ ସହ ତୁଳନାତ୍ମକ ଥିଲା। 2025ରେ 1 କେଜି ସୁନାରେ ବିଳାସପୂର୍ଣ୍ଣ ଲ୍ୟାଣ୍ଡ ରୋଭର ଗାଡ଼ି କିଣିହେବ ବୋଲି ଅନେକ ମତ ଦେଇଛନ୍ତି। ସୁନାର ମୂଲ୍ୟ ଏଭଳି ବଢ଼ୁଥିଲେ 2030 ସୁଦ୍ଧା ଏକ ରୋଲ୍ସ ରଏସ୍ ଏବଂ 2040ରେ ପ୍ରାଇଭେଟ୍ ଜେଟ୍ କିଣିହେବ ବୋଲି ଅନେକ କହିଛନ୍ତି। ଏହି ଦର ବୃଦ୍ଧି ଗ୍ରାହକଙ୍କୁ ଧନତେରସ ପୂର୍ବରୁ ଚିନ୍ତାରେ ପକାଇଛି, କାରଣ ଏହା ସୁନା ଓ ରୂପା କ୍ରୟ ଉପରେ ସିଧାସଳଖ ପ୍ରଭାବ ପକାଇଛି। Bureau report, Odisha connect.